ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଛୋଟ ମିନି ବ୍ଲଗ୍କୁ। ସକାଳୁ ଉଠିକି ମୁହଁ ଧୋଇକି ବାଡ଼ି ପଟକୁ ଯାଇକି ଦେଖିଲା ବେଳକୁ ବାବା ଏଠି ଗଛ କାଟୁଛନ୍ତି। କାରଣଟା ପଚାରିବାର କିଛି ଆବଶ୍ୟକତା ନଥିଲା, କାହିଁକି ନା ଏଇ ଗଛଟା ଶୁଖି ଯାଇଥିଲା ଆଉ ଶୁଖିଲା ଗଛଟାକୁ ଘରେ ଏମିତିରେ ବି ରଖନ୍ତିନି। ଆଉ ଦ୍ୱିତୀୟରେ ଏଇଟା ଥିଲା କଣ୍ଟା ଜାତୀୟ ଗଛ, ମାନେ ଲେମ୍ବୁ ଗଛ। ତେଣୁ କଣ୍ଟା ଶୁଖିଗଲା ପରେ ସେଇଟା ବେଶୀ ଡେଞ୍ଜର। ତେଣୁ ଶୁଖିଲା ଗଛଟାକୁ କାଟିଦେଲେ ସେଇ ଜାଗାରେ ନୂଆ କିଛି ଗଛ ଲଗେଇ ହେବ ଆରାମସେ। ତେଣୁ ବାବା ଏଠି ଗଛଟାକୁ ଭଲସେ କଟାକଟି କରୁଥିଲେ। ଏକ ତ କଣ୍ଟା ଗଛ, ଆଉ ପୁଣି ବାବା ଏତେ ବଡ଼ ଗଛଟାକୁ ଏକା କାଟୁଥିଲେ, ତେଣୁ ଟିକେ କାମଟା କଠିନ ଥିଲା। ହେତୁ ପାଇବା ଦିନଠାରୁ ଗଛଟା ଏଇ ବାଡ଼ି ପଟେ ଥିଲା, ତେଣୁ ହଠାତ୍ ଗଛଟା କାଟିଦେଲେ ପୁରା ଜାଗାଟା ଖାଲି ଖାଲି ଲାଗିବ। ବାବା ଥିଲେ ଏପଟେ ଗଛ କଟାରେ ବ୍ୟସ୍ତ। ମୁଁ ମୋର ସକାଳ ଜଳଖିଆରେ ଏଇ ଦୁଇଟି ଦ୍ରବ୍ୟକୁ ଗ୍ରହଣ କଲା ପରେ ବାହାରି ଗଲି କଲେଜ। କଲେଜରେ ପାଠ ପଢ଼ାରେ ମନ ଥାଉ କି ନଥାଉ, କିନ୍ତୁ 75% ଆଟେଣ୍ଡାନ୍ସଟା ପୁରା କମ୍ପଲସରି। ତେଣୁ ଆଗେ ପୁରା ଫୁଲ୍ ଆଟେଣ୍ଟିଭ୍ ହେଇକି ପ୍ରେଜେଣ୍ଟ ପକେଇ ନେଲି। ପୁଣି ଆମର କ୍ଲାସ୍ରେ ଆଜି ପଇସା ବଣ୍ଟାବଣ୍ଟି ଚାଲୁଥିଲା। ଏ ନା ମ, ସତ ଭାବିଲେନି ନା କ'ଣ? ଅଫଲାଇନ୍ ଅନଲାଇନ୍ କ୍ୟାସ୍ ଏକ୍ସଚେଞ୍ଜ ଚାଲୁଥିଲା। କଲେଜରୁ କ୍ଲାସ୍ ସାରିକି ମୁଁ ଚାଲିଲି ଘରକୁ। ଘରେ ପହଞ୍ଚିକି ଗୋଟେ ଟେଷ୍ଟି ଲଞ୍ଚ କରିସାରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମା ଯାଇଥିଲେ ମାର୍କେଟକୁ ତାଙ୍କର କିଛି ସିଲେଇ ଜିନିଷ ଆଣିବା ପାଇଁ। ଦେନ୍ ସନ୍ଧ୍ୟାରେ ଡିନର ପାଇଁ ଅଟା ଚକଟିବା ବେଳକୁ ଦେଖିଲେ ଯେ ଘରେ ଅଟା ନାହିଁ। ତେଣୁ ସଙ୍ଗେ ସଙ୍ଗେ ଜିଓ ମାର୍ଟରୁ ଅଟା ପ୍ୟାକେଟ୍ ଗୋଟେ ଅର୍ଡ଼ର କରାଗଲା ଆଉ ୱିଦିନ୍ 10 ମିନିଟ୍ ଘରେ ଆସିକି ଅଟାଟା ପହଞ୍ଚିଗଲା। ଆଜି ତ ପରଟା ବନେଇବାର କିଛି ପ୍ରି ପ୍ଲାନିଂ ନଥିଲା, ତେଣୁ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ କରିକି ସେଇ ଗୋଲ ଗୋଲ ରୁଟି ଗୁଡ଼ାରେ ହିଁ ଘିଅ ଲଗେଇ ଦେଇକି ରୁଟିକୁ କନଭର୍ଟ କରିଦିଆଗଲା ପରଟାରେ। ତାପରେ ମୁଁ ଲାଗିଗଲି ଗରମା ଗରମ ପରଟା ଖାଇବାରେ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।